ହାଇ, ହ୍ୟାଲୋ, ନମସ୍କାର। ମୁଁ ଗଣେଶ, ସ୍ୱାଗତ କରୁଛି ଗଣେଶ ବ୍ଲଗ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଦେଖିବା କେମିତି ବାଦାମ ଚାଷ ଅମଳ କରାଯାଇଥାଏ। ପୁରା ବିଲରୁ ଆସିବା ପାଖରୁ ତାର କେମିତି ପ୍ରୋସେସ୍ କରାଯାଇଥାଏ ବିକ୍ରି ହେବା ପର୍ଯ୍ୟନ୍ତ, ଯେଉଁ ବେପାରୀ ନିଏ। ତ ଆପଣମାନେ ଦେଖିପାରୁଥିବେ, ପେପରରେ ଇଏ ବାଦାମ ତକ ଶୁଖାଯାଇଛି। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ମାଟି ପ୍ରବଳ ରହିଯାଇଛି। ବର୍ଷା ହୋଇଥିଲା ମଝିରେ, ତ ମାଟି ଟାଣ ହେଇଯାଇଛି ଏବଂ ମାଟି କ'ଣ ଯେତେବେଳେ ଉପୁଡ଼ିଲାନି, ସବୁ ମାଟିରେ ଜଳ ପୁଣି ଛିଞ୍ଚନ କଲେ, ପୁଣି ଭେଦେଇଲେ, ପୁଣି ତାପରେ ଉପୁଡ଼ିଲେ। ସେଥିପାଇଁ କ'ଣ ହେଇଛି ଦେଖିପାରୁଛନ୍ତି, ପୁରା ମାଟି ରହିଯାଇଛି। ତ ସେମିତି ତ ବେପାରୀ ନେବନି। ତା ପାଇଁ କ'ଣ କରାଯାଉଛି ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓଟି ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଚାଷୀ ଭାଇ ଚାହିଁଲେ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବ। କେବଳ ଆପଣଙ୍କର ଆସିବା ଦରକାର। ଆପଣମାନେ ସହରରେ ବସନ୍ତୁ ବା ଯେଉଁଠି ଘରେ ବସନ୍ତୁ, ଦେଖନ୍ତୁ କେମିତି ଗୋଟିଏ ଚାଷୀଟେ କେତେ ପରିଶ୍ରମ କରୁଛି, କେମିତି ତା'ର କାମ ସେ କରୁଛି, କିନ୍ତୁ ତା ପ୍ରତିବଦଳରେ କ'ଣ ପାଇଥାଏ। ଏ ଖରା, ଢିଟିଆ ଖରାରେ କେମିତି କ'ଣ ଭାଇ ଜଣକ କରୁଛନ୍ତି, ଆପଣମାନେ ନିଶ୍ଚିତ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଦେଖନ୍ତୁ, ବାଦାମ ତୋଳିବା, ଯେଉଁ ଛିଣ୍ଡିବା କୁହାଯାଏ, ସେଇ ଛିଣ୍ଡା ହେଉଛି। ବାଦାମ ଛିଣ୍ଡିକି ରଖାଯାଉଛି। ଧୂଳି, ଆପଣମାନେ ତ ଧୂଳିକୁ ଦେଖିଲେ ଡରିବେ, କିନ୍ତୁ ଜଣେ ଚାଷୀ ପରିବାରରେ କେମିତି ସବୁ ଧୂଳିରେ ଦେଖନ୍ତୁ କେମିତି କ'ଣ କାମ ଚାଲିଛି। କାହିଁକି ନା ଟାଉନ୍ ସହରରେ ଆଜିକାଲି ଧୂଳି ଦେଖିଲେ ନାଇଁ ନାଇଁ, ଏଇଟା ଥିବ, ସେଇଟା ଥିବ, କୀଟ ଥିବ, ଏମିତି କହନ୍ତି। କିନ୍ତୁ ଆମର କାମ ହେଉଛି ଧୂଳିରେ ସବୁ କିଛି। ଦେଖନ୍ତୁ, ବାଦାମ ଛିଣ୍ଡା ହେଲା ପରେ ସେ ବାଦାମକୁ କ'ଣ ହେବ ନା ପେପରରେ ପକାଯିବ। ପକାଇଲା ପରେ ତାପରେ ତ ବହୁତ କାମ, ମାଟି ଛଡ଼େଇବାର ଅଛି। ବେପାରୀ ସେମିତି ନେବ ନାହିଁ। ମାଟି ଛଡ଼େଇ, ମାଟି ତାକୁ ବାଦାମଟିକୁ ଘଷେଇ ରଗଡ଼ି ଆପଣମାନେ ପୁରା ଶୁଖିଲା ପରେ ବସ୍ତାରେ ପ୍ୟାକିଂ କରି ଆପଣମାନେ ବେପାରୀ ଭାଇକୁ ଦେବେ। ଦୁଃଖର ବିଷୟ, ବେପାରୀ ଭାଇ କେତେ ଟଙ୍କା ଦେଉଛି? 40 ଟଙ୍କା କେଜି। ପ୍ରକୃତରେ କହିବାକୁ ଗଲେ ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନାହିଁ। ବିହନ କିଣୁଛି 120 କେଜି। ଆଉ ସରକାର ଯେଉଁ ସାହାଯ୍ୟ କରୁଛନ୍ତି, କହୁଛନ୍ତି, ବାହା ବାହା ନେଉଛନ୍ତି, ପୁରା ଭୁଲ। ବାଦାମ ଲଗେଇ ସାରିବାର ମାସେ ପରେ ଫଳ ଆସିବ। ପୁଣି କ'ଣ ସେ ଫଳରେ ନା ଏମିତିକା ଫଳ ଦେଉଛନ୍ତି ସରକାର, ଯାହାକି ସେ ଫଳରେ ଗ୍ୟାରେଣ୍ଟି ନାହିଁ ଗଛ ଉଠିବାର।